ଦର୍ଶକ ବନ୍ଧୁ, କାହାଣୀର ଅସରନ୍ତି ମାଳାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ଓଡ଼ିଶାର ଏପରି ଏକ ଜାଗାକୁ ଯିବା, ଯାହାର ସୌନ୍ଦର୍ଯ୍ୟ ଯେତିକି ନିଆରା, ତାହାର ରହସ୍ୟ ସେତିକି ଭୟଙ୍କର। ଆମେ କଥା ହେଉଛୁ ଚିଲିକା କୂଳରେ ଥିବା ପ୍ରସିଦ୍ଧ ପକ୍ଷୀବିହାର ମଙ୍ଗଳାଯୋଡ଼ିର କଥା। ଏହି ଗାଁ ପରିସରରେ ଏପରି ଏକ ଗଛ ରହିଛି, ଯାହାକୁ ଗାଁର ଲୋକମାନେ କୁହନ୍ତି ମଙ୍ଗଳାଯୋଡ଼ିର ଭୂତ ଗଛ। ଗାଁର ଲୋକଙ୍କ କହିବା ଅନୁସାରେ, ଏହି ଗଛ ଉପରେ ରହିଛି ଏକ କ୍ରୋଧିତ ଆତ୍ମା। ଏହି ଆତ୍ମା ଜଣେ ଯୁବତୀର, ଯେ କୌଣସି ଏକ ଦୁର୍ଘଟଣାଜନିତ ଘଟଣାରୁ ଏଠାରେ ବଳିଦାନ ହୋଇଯାଇଥିଲା। ସେହି ଦିନଠାରୁ ସନ୍ଧ୍ୟା ପରେ କେହି ଏହି ଗଛ ନିକଟକୁ ଯିବାକୁ ସାହସ କରନ୍ତି ନାହିଁ। ସବୁଠୁ ରହସ୍ୟମୟ କଥାଟି ହେଲା, ଏହି ଆତ୍ମା କୁଆଡ଼େ ଭବିଷ୍ୟବାଣୀ କରିଥିଲା ଦଶହରା ପର୍ବ ପୂର୍ବରୁ ସେ 21 ଜଣଙ୍କର ଜୀବନ ନେବ ବୋଲି। ଗାଁର କିଛି ଲୋକଙ୍କ କହିବା ଅନୁଯାୟୀ, ଗଛକୁ ଛୁଇଁଥିବା କିମ୍ବା ତା ନିକଟକୁ ଯାଇଥିବା ଅନେକ ଲୋକ ଅକାଳରେ ରହସ୍ୟଜନକ ଭାବେ ମୃତ୍ୟୁବରଣ କରିଛନ୍ତି। ଏହି ମୃତ୍ୟୁ ସଂଖ୍ୟାକୁ ନେଇ ଗାଁରେ ଏକ ଭୟଙ୍କର ବାତାବରଣ ଖେଳି ଯାଇଥିଲା। ଏହି ଭୟରୁ ମୁକ୍ତି ପାଇବା ପାଇଁ ଦୀର୍ଘ ବର୍ଷ ତଳେ ଗାଁର କିଛି ସାହସୀ ଲୋକ ଏକାଠି ହୋଇ ସେହି ଭୂତ ଗଛକୁ କାଟି ଦେଇଥିଲେ। କିନ୍ତୁ ଲୋକେ କୁହନ୍ତି, ଗଛ କଟାଯିବା ପରେ ମଧ୍ୟ ଏହି ରହସ୍ୟଜନକ ମୃତ୍ୟୁର ସିଲସିଲା ବନ୍ଦ ହୋଇନଥିଲା। ଏପରିକି ଗଛ କାଟିବାରେ ସାହାଯ୍ୟ କରିଥିବା ଜଣେ ଯୁବକ ରକ୍ତ ବାନ୍ତି କରି ହଠାତ୍ ମରିଯାଇଥିଲା। କୁଆଡ଼େ କୁହାଯାଏ, ସେହି ଯୁବକ ସେ ଆତ୍ମାର ଶେଷ ଶିକାର ଥିଲା। ଆଜି ମଧ୍ୟ ସେହି ଜାଗାରେ କେହି ପାଦ ଦେବାକୁ ସାହସ କରନ୍ତି ନାହିଁ। ଗଛ ତ ନାହିଁ, ହେଲେ ଆତ୍ମା କ'ଣ ସତରେ ସେହି ଜାଗାକୁ ଛାଡ଼ି ଯାଇଛି, ନା ଆଜି ବି ସେଇଠି ସେ ଅଛି? ମଙ୍ଗଳାଯୋଡ଼ିର ଏହି ରହସ୍ୟମୟ ଭୂତ ଗଛର କାହାଣୀ କେବଳ ଏକ ଅନ୍ଧବିଶ୍ୱାସ, ନା ଏହା ପଛରେ ଲୁଚି ରହିଛି କୌଣସି ଅଜଣା ସତ୍ୟ?